ଦୁହେଁ ଦୁହିଁଙ୍କ ପାଇଁ ସାହା ଭରସା, ଜଣେ ଆଉ ଜଣଙ୍କୁ ଛାଡ଼ିଲେ ଅଚଳ। କିଏ କାହାକୁ ଖୁଆଇ ଦେଉଛି ତ ଆଉ କିଏ ହାତ ଧରି ଅନ୍ୟକୁ ହାତ ଧରି ବାଟ କଡ଼େଇ ନେଉଛି। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବ୍ଲକର ସଂସାରଫାଳ ଗାଁର। ଏହି ବୃଦ୍ଧ ଦମ୍ପତି ହେଉଛନ୍ତି ଜଳଧର ଦାସ, ବୟସ 81 ବର୍ଷ, ଆଉ ତାଙ୍କ ଧର୍ମପତ୍ନୀ ବାସନ୍ତୀ ଦାସ, ବୟସ 78 ବର୍ଷ। ଏମାନଙ୍କ ପରିବାର କହିଲେ ଏହି ଦୁଇଜଣଙ୍କୁ ଛାଡ଼ିଦେଲେ ଆଉ ପିଲା ଛୁଆ କେହି ନାହାନ୍ତି। ବୟସର ସାୟନ୍ଧରେ ପହଞ୍ଚିଥିବା ଏହି ଦୁଇଜଣଙ୍କ ପାଖରେ ନା ଅଛି ନିଜସ୍ୱ ଜାଗା ଖଣ୍ଡିଏ, ନା ଏମାନଙ୍କୁ ମିଳିପାରିଛି ଆବାସ ଯୋଜନା ଭଳି କିଛି ସରକାରୀ ପ୍ରୋତ୍ସାହନ। ଗାଁ ଲୋକଙ୍କ ସହାୟତାରେ ପଟ୍ଟାମୁଣ୍ଡାଇ ରାଜନଗର ରାସ୍ତା କଡ଼ରେ ଥିବା ଅନାବାଦୀ ଜାଗାରେ କୁଡ଼ିଆ ଖଣ୍ଡେ କରି ପଡ଼ି ରହିଛନ୍ତି। କିନ୍ତୁ ଦୁହିଁଙ୍କ ଭିତରେ ଥିବା ଅନାବିଳ ସ୍ନେହ ଓ ଭଲ ପାଇବା ଜମା ବି ଟିକେ କମିନାହିଁ। ବିଡ଼ମ୍ବନାର ବିଷୟ, ଏହି ଭିନ୍ନକ୍ଷମ ବୃଦ୍ଧ ଦମ୍ପତି ସରକାରୀ ସୁବିଧାରୁ ବାଦ ପଡ଼ିବା ନିହାତି ଭାବେ ପ୍ରଶାସନିକ ଅଧିକାରୀଙ୍କ କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତ ଗରିବ ଲୋକ, ହ୍ୟାଣ୍ଡିକ୍ୟାପ୍, ସେ ଜନ୍ମରୁ, ତାପରେ ତାଙ୍କର ପୁଅ ଝିଅ ନାହିଁ, ସେ ବହୁତ ଅସୁବିଧାରେ ଅଛନ୍ତି, ଘରଦ୍ୱାର ନାହିଁ, ଆଉ ଏଇଠି ଅନାବାଦୀରେ ଖଣ୍ଡେ କୁଡ଼ିଆ କରିକି ରହିଛନ୍ତି, ଖାଇବାକୁ ବି ତାଙ୍କ ପାଖରେ ନାହିଁ, ଆଉ ସେ ମାଗିକିରି ବି ଆଣେ ଅନ୍ଧ, କିନ୍ତୁ ଦେଖାଯାଉନି ତାକୁ। ତାକୁ ଆମେ ମେଡ଼ିକାଲକୁ ନେଇ ତା ଆଖି ଟେଷ୍ଟ କରି ତାକୁ ଦେଇଥିଲୁ ଚଷମା, ସେ ଚଷମା ବି ତାଙ୍କୁ ଦେଖାଉନି, ଡାଇବେଟିସ୍ ଅଧିକା, ତେଣୁ ତା'ର ଅପରେସନ୍ ହୋଇପାରୁନି ବି ଆଖି, ଆଉ ତା'ର ସାହାଯ୍ୟ କରିବାକୁ କେହି ନାହାନ୍ତି, ଆଉ ସେ ମାଗିକିରି ସେମିତି ଯାଇକିରି ଉଣ୍ଡାଳି ଉଣ୍ଡାଳିକିରି ବାଡ଼ି ଧରିକି ଯାଇ ମାଗି ମାଗିକି ଟିକେ ଆଣିକିରି ଚଳୁଛି। ତାଙ୍କ ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ପଞ୍ଚାୟତ ସ୍ତରରେ ସେମାନଙ୍କୁ କୌଣସି ପ୍ରକାର ସାହାଯ୍ୟ ବା କିଛି ବି ମିଳୁନି ତାଙ୍କୁ, ଏବଂ ଯେଉଁ ପ୍ରଶାସନ ଅଛନ୍ତି ଆମ ବ୍ଲକରେ ତାଙ୍କର ଟିକେ ବି ନଜର ପଡ଼ୁନି ଏ ଗରିବ ଦୁଇ ଦମ୍ପତିଙ୍କ ଉପରେ। କ'ଣ କରିବା, ଠାକୁରଙ୍କ ଦ୍ୱାରା ଯଦି ତାଙ୍କୁ କିଛି ଯଦି ସାହାଯ୍ୟ ମିଳନ୍ତା ସରକାରଙ୍କ ତରଫରୁ କିମ୍ବା ପଞ୍ଚାୟତ ସ୍ତରରେ, ବର୍ତ୍ତମାନ ତାଙ୍କୁ ଯିଏ ସାହାଯ୍ୟ କରୁଥିଲେ ତାଙ୍କର ଯେଉଁ ଭଉଣୀ ଭେଣୀ ହିସାବରେ ଏବେ ସେମାନେ ବିଗତ ଦିନରେ ଏବେ ଚାଲିଗଲେ, କିନ୍ତୁ ବର୍ତ୍ତମାନ ତାଙ୍କୁ କେହି ସାହାଯ୍ୟ କରିବା ପାଇଁ ବର୍ତ୍ତମାନ ନାହାନ୍ତି। ସେ କେମିତି କ'ଣ ସେ ବଞ୍ଚିବେ ବର୍ତ୍ତମାନ, ସେଇ ଗୋଟେ ସମସ୍ୟା ହେଇଛି, ଆଉ ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଟିକେ ଆଙ୍କୁ ଟିକେ ସାହାଯ୍ୟ କଲେ ଆମେ ଟିକେ ଖୁସି ହେବୁ, ଆଉ କିଛି ଦରକାର ନାହିଁ। ରାଜ୍ୟ ସରକାର 2014 ମସିହାର ନିର୍ବାଚନୀ ଇସ୍ତାହାରରେ ପ୍ରତିଶ୍ରୁତି ଦେଇଥିଲେ 2019 ସୁଦ୍ଧା ସଭିଙ୍କ ମୁଣ୍ଡ ଉପରେ ଛାତ ଘର ଯୋଗାଇ ଦେବେ, କିନ୍ତୁ ଜଳଧର ଓ ବାସନ୍ତୀଙ୍କ ଅବସ୍ଥା ଦେଖିଲେ ଜାଣିହେବ ଯେ ପ୍ରାଥମିକ ସ୍ତରରେ ଏହା କେତେ ମାତ୍ରାରେ ସଫଳ ରୂପାୟନ ହୋଇପାରିଛି। ବୃଦ୍ଧ ଦମ୍ପତିଙ୍କୁ ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ଯୋଗାଇ ଦେବା ସହ ଅନ୍ୟ ସରକାରୀ ସହାୟତା ଯୋଗାଇ ଦେବାକୁ ଏବେ ସାଧାରଣରେ ଦାବି ହେଉଛି। କିଛି ନାହିଁ, ଆମେ ରଖିପାରୁନୁ, କିଛି ନାହିଁ, ପିଲାପିଲି ଆଉ କି ରଖିବୁ, ସବୁବେଳେ କାନ୍ଦୁଛୁ, 3 ମାସ ହେଲା କାନ୍ଦୁଛୁ, ଆଉ କ'ଣ କରିବୁ ବାବୁ, ଆଉ କେହି ଟିକେ ସାହାଯ୍ୟ ସହାନୁଭୂତି ନାହାନ୍ତି, ଆଉ କ'ଣ କରିବୁ, ଆମେ କେମିତି ଚଳିବୁ। ବହୁତ ଅସୁବିଧାରେ ବୃଦ୍ଧ ଦମ୍ପତି ଆବାସ ଅପେକ୍ଷାରେ ଅଛନ୍ତି, ଯଦି ତାଙ୍କୁ ଘର ଖଣ୍ଡେ ମିଳିଯାଆନ୍ତା ତାହେଲେ ସୁଫଳ ମିଳନ୍ତା। ବର୍ତ୍ତମାନ ପାଇଁ ଆମେ ଯାହା କହିବା ସରକାରଙ୍କ ଯୋଜନା ପରେ ଯୋଜନା, କିନ୍ତୁ ବାସ୍ତବ ଚିତ୍ର ଯାହା ଆମେ ଦେଖୁଛୁ ତାହା ସାଧାରଣ ଗରିବ ପାଖରେ ପହଞ୍ଚି ପାରୁନି। ଏବେ ଦେଖିବାକୁ ବାକି ରହିଲା ବୟସର ସାୟନ୍ଧରେ ପହଞ୍ଚିଥିବା ଏହି ଦମ୍ପତିଙ୍କ ଉପରେ ପ୍ରଶାସନ ଓ ସ୍ଥାନୀୟ ନେତାଙ୍କ ଶୁଭ ଦୃଷ୍ଟି ପଡ଼ିବ, ଏବଂ କେବେ ସେମାନେ ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ପାଇବେ। ପଟ୍ଟାମୁଣ୍ଡାଇରୁ ହିମାଦ୍ରୀ ଭୂଷଣ ମାଝୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।